ଭବନରେ କଂଗ୍ରେସ ମୁଖପାତ୍ର ଶ୍ରୀ ନିଶିକାନ୍ତ ମିଶ୍ର ଏକ ପ୍ରେସ୍ମିଟ୍ ଆୟୋଜନ କରି କୋଭିଡ୍ରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପ୍ରକୃତ ତଥ୍ୟ ସାମ୍ନାକୁ ଆଣିଛନ୍ତି ଏବଂ ଓଡ଼ିଶା ସରକାର ଏକ ନୋଟିଫିକେସନ୍ ଜାରି କରି କହିଥିଲେ କୋଭିଡ୍ରେ ମୃତ୍ୟୁବରଣ କରିଥିବା ପରିବାରକୁ ଓଡ଼ିଶା ସରକାର ତରଫରୁ ସ୍ୱାସ୍ଥ୍ୟ ବୀମା ସହ ସବୁ ଖର୍ଚ୍ଚ ସରକାର ବହନ କରିବେ। ଏହାରି ଉପରେ ନିଶିକାନ୍ତ ନୟାଗଡ଼ କଥାକୁ ମଧ୍ୟ ଉଠାଇଛନ୍ତି। ସେ କହିଥିଲେ ମୁଁ ନିଜେ ସେ ଅଞ୍ଚଳକୁ ଯାଇଛି ଏବଂ ଭୁବନେଶ୍ୱର ସତ୍ୟନଗର କଟକର ସତ୍ୟ ଚୌରା ଦେଖିଛି। ସରକାରଙ୍କ ରିପୋର୍ଟ ପୁରା ଭୁଲ ରହିଥିବା ବେଳେ ସରକାର ତୁରନ୍ତ ଏହାକୁ ତଦନ୍ତ କରି ଠିକ୍ ରିପୋର୍ଟ ଦିଅନ୍ତୁ, ଠିକ୍ ରିପୋର୍ଟ ଦିଅନ୍ତୁ। ସେ ଆହୁରି କହିଛନ୍ତି ଏହା ଏକ ସମ୍ବେଦନଶୀଳ ଅଟେ, ସରକାର ଠିକ୍ ରିପୋର୍ଟ ଦେବେ ବୋଲି ମୁଁ ଆଶା କରୁଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।